ମୁଁ ବିପିନ କହୁଛି। କିନ୍ତୁ ମୋର ଗୋଟେ କହିବାର କଥା, କିଛି ସୋସିଆଲ ମିଡ଼ିଆ ଉପରେ କିଛି ଘଟଣା ମାନେ ଆରମ୍ଭ ହେଇଯାଇଛି ଯେ ଆମର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ନେଇକି ମାରପିଟ ଜୋର ଜୋର ଚାଲିଛି। ଏ ମାରପିଟ ଭିତରେ କିଛି ପ୍ରଡ୍ୟୁସର କହୁଛନ୍ତି, ଆମେ ଫିଲ୍ମ ବନଉଛୁ, ଲୋକ ଦେଖୁନାହାନ୍ତି, ଆଉ ଲୋକ ଏମିତି ମାନେ ଚାହୁଁଛନ୍ତି ଯେ ସାଉଥ ଇଣ୍ଡଷ୍ଟ୍ରି ଆସିକି ଆମ ଓଡ଼ିଶାରେ ଟଙ୍କା କୋଟି କୋଟି ଟଙ୍କା କମେଇ ଦେଉଛନ୍ତି, କମେଇକି ନେଇକି ଆମଠୁ ପଳେଇ ଯାଉଛନ୍ତି। ତମଠୁ ପଳେଇବେନି କାହିଁକି? ତମେ ଫିଲ୍ମରେ କ'ଣ ରଖୁଛ? ତମେ ଫିଲ୍ମରେ କ'ଣ ମାନେ ଗୋଟେ ଭଲ ଜିନିଷ ରଖିଛ କି? କୌଣସି ପ୍ରକାର ଭଲ ଜିନିଷ ନାହିଁ। ପ୍ରଡ୍ୟୁସରଙ୍କର ନାହିଁ କି ଫିଲ୍ମ ଆକ୍ଟର ମାନେ ଯେଉଁମାନେ ହିରୋ ହିରୋଇନ୍ ସେମାନଙ୍କର କିଛି ବି ନାହିଁ। ଖାଲି ଗୋଟେ ଜିନିଷ ବାକି ଅଛି, ଖାଲି ପ୍ରେମ। ପ୍ରେମ ଏଇ ଜିନିଷଟା ରଖିଛ। ଯେଉଁମାନେ ଫିଲ୍ମ ଆରମ୍ଭ କରୁଛ, ଲକ୍ଷେ ଟଙ୍କାର, 50,000 ଟଙ୍କାର ସୁଟିଂ, ବାହାଘର କ୍ୟାମେରାକୁ ନେଇକି ସୁଟିଂ କରୁଛ। ବାହାଘର କ୍ୟାମେରାକୁ ନେଇକି ତୁମେ ସୁଟିଂ କରୁଛ। ଏଇ ବାହାଘର ଜିନିଷଟା ଗୋଟେ ଲକ୍ଷ୍ୟ କର। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେ ଆଗରୁ ଯେମିତି ସିଦ୍ଧାନ୍ତ ଦାସ, ଉତ୍ତମ ମହାନ୍ତି, ଆଗରୁ ଯେମିତି ଭଲ ଭଲ ତାଙ୍କର ଯାହା ଯେମିତି ଫିଲ୍ମ ଚାଲିଥିଲା, ଏବେ ତୁମେ ଏମିତି ଫିଲ୍ମ କରୁଛ, ଗୋଟେ ଫ୍ୟାମିଲିକି ନେଇ ଦେଖି ହେବନି। ଗୋଟେ ବି ଫିଲ୍ମ ଯାହାକି ଫ୍ୟାମିଲିକି ନେଇ ଦେଖି ହେବନି। ଭଲ ଫିଲ୍ମ ତୁମେ କରୁନ। ଆଉ ଯେତିକି ଯାହା ଫିଲ୍ମ କରୁଛ, ଲକ୍ଷେ 50,000 ଟଙ୍କାରେ କରୁଛ, ବାହାଘର କ୍ୟାମେରାକୁ ନେଇକି ଫିଲ୍ମ କରୁଛ। ଆକ୍ସନ୍ ନାହିଁ, ଆକ୍ଟିଂ ନାହିଁ। ତାପରେ ଭିତରେ ବି ହିରୋ ହିରୋଇନଙ୍କର ସେ ଯେଉଁ ସେନ୍ସ ଦେଖିଲେ ମାନେ ପାଖରେ ବି ଝିଅ ବୋହୂ ବି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ଫିଲ୍ମ ଆସୁଛି କେହି ବି ଦେଖିବେ। ତୁମେ ନିଜେ ଭଲ ଫିଲ୍ମ କର, ଦେଖିଲା ଭଳିଆ ଫିଲ୍ମ କର, ସେମିତି ହିଁ ଲୋକ ଯାଇ ଦେଖିବେ। ତମେ ତ ସ୍କ୍ରିପ୍ଟ ପାଅ, ତମେ ସାଉଥ ଫିଲ୍ମର ଯାଇକି କପି କରୁଛ। ମୁଁ ଯେତିକିଟା ଫିଲ୍ମ ଦେଖିଲିଣି, ସବୁ ସାଉଥ ଫିଲ୍ମର କପି କରାହେଇଛି ଫିଲ୍ମ। ତମେ ଯେମିତି କରୁଛ, ଦେଖିଲା ଭଳିଆ ଫିଲ୍ମ କଲେ ସମସ୍ତେ ହିଁ ଦେଖିବେ। ଯଦି ସ୍କ୍ରିପ୍ଟ ଟୋଟାଲ ମିଳୁନି, ସ୍କ୍ରିପ୍ଟ ଯାହା ଯେମିତି ମିଳୁଛି, ତୁମେ ସାଉଥ ଫିଲ୍ମ ଭିତରେ ତୁମେ ଯାହା ଯେମିତି କରି ସବୁ ଚୁରାଣିଆ ଫିଲ୍ମ ତୁମେ କରୁଛ ବେଶୀ। ଆମ କ'ଣ ଓଡ଼ିଶା ଲୋକମାନଙ୍କୁ ତୁମେ ବେଶୀ ମାନେ ଭଣ୍ଡଉଛ। ପ୍ରଶାସନ ଲୋକ ଯେତିକି ଯାହା ହଇରାଣ କରୁଛନ୍ତି, ତୁମେ ବି ତାଠାରୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଯୋଜକ, ପ୍ରଡ୍ୟୁସର ସମସ୍ତେ ଆମକୁ ହଇରାଣ। ସେମିତି ଭଲ ଫିଲ୍ମ ଭାଇ ବନାଅ, ସମସ୍ତେ ଦେଖିବେ। ଏବେ ଗୋଟେ ଫିଲ୍ମ ବାହାରିଛି, ହିନ୍ଦୁତ୍ୱ ଫିଲ୍ମ ବାହାରିଛି, ରାମ ସେତୁ ଫିଲ୍ମ ବାହାରିଛି। କେବଳ କଟ୍ଟର ହିନ୍ଦୁକୁ ନେଇ ଏ ଫିଲ୍ମ ବାହାରିଛି। କାହିଁ ବଲିଉଡ଼ରେ ନ ଦେଖିବ? ତମେ ତ ଜାଣିଥିବ, ଅମୀର ଖାନ ବାଇକଟ୍ ହେଇଗଲା, ଶାହରୁଖ ଖାଁ ବି ବାଇକଟ୍ ହେଇଗଲା, ସଲମାନ ଖାଁ ବାଇକଟ୍ ହେଇଗଲା, ଆଉ ବହୁତ ବି ନାମୀ ଦାମୀ ଆକ୍ଟର ମାନେ ସବୁ ବାଇକଟ୍ ହେଇଗଲେ। କ'ଣ ପାଇଁ? ଭଲ ଭାଇ, ଭଲ ଫିଲ୍ମ କର, ସମସ୍ତେ ଦେଖିବେ। ଗୋଟେ କଥା ନାହିଁ ନା, ମୁଁ ତ ମୁତୁରି, ତୁ ତ ମୁତୁରି, ହେସ କାହିଁ ପାଇଁ ବିଛେଇବା, ଏମିତି ଗୋଟେ ଅଛି କଥା। ମୁଁ ବି ସେଟା ଠିକ୍ ସେ କହିପାରେ। ଭଲ ଫିଲ୍ମ କର। ଆଉ ଯେଉଁ ଫିଲ୍ମ ତୁମେ କରୁଛ ଭାଇ, ସତ କଥା, ସବୁ ସାଉଥ ଫିଲ୍ମ ସମସ୍ତେ ଦେଖୁଛନ୍ତି, ୟୁଟ୍ୟୁବଠୁ ଆରମ୍ଭ କରି ମାନେ ଟିଭି ପର୍ଯ୍ୟନ୍ତ। ଆଉ ଯଦି ତୁମେ ଯଦି ଫିଲ୍ମ ନ ବାହାର କରିବ, ସମସ୍ତେ ବି ସାଉଥ ଫିଲ୍ମ ଦେଖିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋପ ପାଇଯିବ। ବିହାର ଇଣ୍ଡଷ୍ଟ୍ରି ଦେଖ, ବିହାର ଇଣ୍ଡଷ୍ଟ୍ରିର ମାନେ କ'ଣ ଥିଲା ଆଗରୁ, ଏବେ ବଲିଉଡ଼ ବଲିଉଡ଼ ସହିତ ବି ଟକ୍କର ମାରୁଛି। ଆଉ ଏମିତି ତୁମେ କ'ଣ କର, ଲକ୍ଷ ଲକ୍ଷ ଟଙ୍କାର ସୁଟିଂ କରିବ ଭାଇ, କିଏ ଦେଖିବ ମୋତେ? କିଏ ଦେଖିବ ତୁମ ଗୋଟେ ଫିଲ୍ମ ତୁମେ ଦେଖିବ କହିଲେ? ଏପଟେ ତୁମ ବାଡ଼େଇ ଛାଟି ହେଉଛ, ଆମେ ଫିଲ୍ମ କରୁଛୁ, ଦେଖୁନାହାନ୍ତି, ଦେଖୁନାହାନ୍ତି। 250, 200, 250 ଟଙ୍କାରେ ଯେ ଫିଲ୍ମ ଦେଖିବ, ତମେ ନିଜ କହିବ। ତମ ନିଜ କ୍ୟାରେକ୍ଟରରେ ନିଜକୁ ହିଁ ଖାଉଛ କହୁଛି। ମୁଁ ନିଜେ ବହୁତ ଫିଲ୍ମ କରି ଆସିଲିଣି ଯେ ଏବେ ଯେଉଁ ଗୋଟେ ଖେଚଡ଼ା ହିରୋ ସବୁ ବାହାରୁଛନ୍ତି, ମାନେ ଟୋଟାଲ ଫାଇଟିଂର ଆକ୍ସନ୍ ନାହିଁ, ଅଭିନୟ ଜାଣିନାହାନ୍ତି, ଏମାନଙ୍କୁ ସବୁ ମାନେ ହିରୋ କରାଯାଉଛି। ଇଏ ହିରୋ ମାନେ ସବୁ କ'ଣ କରୁଛନ୍ତି କହିଲ? ଗୋଟେ ଗୋଟେ ଫିଲ୍ମ ଚାନ୍ସ ପାଇଯାଉଛନ୍ତି, ଏମାନେ ଫିଲ୍ମ କରୁଛନ୍ତି, ଆକ୍ସନ୍ ନାହିଁ। ଲଭ୍ ଉପରେ କ'ଣ 5-10 ମିନିଟ୍ ଲଭ୍ ୟା ଭିତରେ ରହୁଛି। ରହିସାରିଲା ପରେ ବି ଏମାନେ କ'ଣ ନିଜକୁ ନିଜ ମାନେ ବହୁତ ବଡ଼ ବଡ଼ ସୁପରଷ୍ଟାର ଭାବୁଛନ୍ତି। ସଲମାନ ଖାଁ, ଅମୀର ଖାଁ, ଏମାନଙ୍କୁ ସବୁ କାଟି ଦେଉଛନ୍ତି ଏମାନଙ୍କୁ। ଇଏ ଆମ ତଳେ ସବୁ ହାତର ଟାଟୁ ଫୁଟେଇ ପକାଉଛନ୍ତି, ବଡି ପୁରା କ'ଣ କରୁଛନ୍ତି, କ୍ୟାମେରା ପାଖରେ ଏମିତି ଛାତିକୁ ଫୁଲେଇକି ଛିଡ଼ା ହେଇଯାଉଛନ୍ତି, ଆକ୍ସନ୍ କରୁଛନ୍ତି। ତମର ତ ଆକ୍ସନ୍ ନାହିଁ। ତମର ଆକ୍ସନ୍ ଟୋଟାଲ୍ ନାହିଁ। ବିଦ୍ୟୁତ ଜାମୱାଲ, ଟାଇଗର ସରଫ, ତାଙ୍କ ଆକ୍ସନ୍ ଯାଇ ଦେଖ। ତାଙ୍କ କତିରେ ତମ ତ ତାଙ୍କ ପ୍ୟାଣ୍ଟ ସାର୍ଟ ଧୋଇବା ଲୋକ ତମେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତିକି ତମେ ହିରୋ, ସେମାନଙ୍କ ପ୍ୟାଣ୍ଟ ସାର୍ଟ ଧୋଇବା ଯୋଗ୍ୟତା ତମର ବି ନାହିଁ।